भिडियो कन्फरेन्सिङ जरियर मुख्यमन्त्री खोर्धा बरगड मयरभञ्ज बौद्ध नवरङपुर जाति हाइस्कुलको लोकार्पण गरिन्छ पर्वती खबर झारसुगुडा गस्तले जे मुख्यमन्त्री विजेडि प्रर्थीको पनि प्रचार गरे झारसुगुडा उपनिर्वाचन पनि प्रचार को ओहाइबे बिजेडी सुप्रिमो त आज मुख्यमंत्री नवीन पट्टनायक विजेडि प्रार्थी दिपा दास प्रचार लागि झारसुगुडा गस्तरे जिबे সে সাড়ে চারটে সাড়ে চারিটার ঝারসুগুড়ে আয়োজিত সভায় যোগ দেবে সে সভাস্থলু বাহারি সন্ধ্যা পাঁচটা পচাশে ভুবনেশ্বর ফেরবে বলে জনা পরবর্তী খবর রাষ্ট্রপতি অভিভাষণ বিদ্যুত বিভ্রাট নিলম্বিত হলে অস্থায়ী বিদ্যুৎ কর্মচারী রাষ্ট্রপতি দৌপদী মুর্মু অন্ধারে ভাষণ দেওয়ার ঘটনার কার্যানুষ্ঠান ଜଣେ ଅସ୍ଥାୟୀ ବିଦ୍ୟୁତ୍ କର୍ମଚାରୀଙ୍କୁ ନିଲମ୍ବିତ ନ କଲେ ବିଶ୍ୱବିଦ୍ୟାଳୟ କୁଳପତି ଅସ୍ଥାୟୀ ବିଦ୍ୟୁତ୍ କର୍ମଚାରୀ ଜୟନ୍ତ କୁମାର ତ୍ରିପାଠୀ ନିଲମ୍ବିତ ହୋଇଛନ୍ତି ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କରାଯାଇଛି କମିଟି ରିପୋର୍ଟ ଦାଖଲ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁଳପତି କହିଛନ୍ତି ପରବର୍ତ୍ତୀ ଖବର ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗ କେନ୍ଦ୍ରାଞ୍ଚଳ ଆର୍ ଡି ଡାକିଲେ ଜରୁରୀ ବୈଠକ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗ ଘଟଣାକୁ ଗୁରୁତର ସହ ନେଲେ ପ୍ରଶାସନ ଜରୁରୀ ବୈଠକ ଡାକିଲେ କେନ୍ଦ୍ରାଞ୍ଚଳ ଆର୍ଡି ପ୍ରଶାସନିକ ଓ ବିଦ୍ୟୁତ୍ ବିଭାଗ ଅଧିକାରୀ ଉପସ୍ଥିତ ଏନେଇ ଏ ଡିଏମ୍ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ବାତ୍ୟାର ସମ୍ପୂର୍ଣ୍ଣ ଖବର ଜାଣନ୍ତୁ ଓଡ଼ିଶା ଆଡ଼କୁ ମାଡ଼ିଆସୁଛି ବାତ୍ୟା ମୌଜା ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ଭବିଷ୍ୟବାଣୀ କରିଛି ପାଣିପାଗ ବିଭାଗ ଏହା ସହିତ ମେ ଆଠ ତାରିଖ ସୁଦ୍ଧା ପଶ୍ଚିମବଙ୍ଗ ଖାଡ଼ିରେ ଦକ୍ଷିଣ ପୂର୍ବରେ ଏକ ସାଇକ୍ଲୋନି ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି ତେବେ ମୁଖ୍ୟତଃ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଫଳରେ ରବିବାର ଠାରୁ ବୁଧବାର ପର୍ଯ୍ୟନ୍ତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ଚାଳିଶରୁ ପଚାଶ କେମି ବେଗରେ ପବନ ବହିପାରେ ତେବେ ପରେ ଏହା ଷାଠିଏ ସତୁରି କେମି ବେଗରେ ପହଞ୍ଚିପାରେ ଏବଂ ମେ ଦଶ ତାରିଖରୁ ଏହି ବେଗ ଅଶୀ କେମି ପାର କରିପାରେ ଏହାକୁ ନଜରରେ ରଖି ଓଡ଼ିଶା ସରକାର ଅଠରଟି ତୃତୀୟ ଏବଂ ଆଖପାଖ ଜିଲ୍ଲାର ଜିଲ୍ଲାପାଳ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ତେବେ ସୋମବାର ବାଙ୍ଗଲା ଖାଡ଼ି ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହାର ଗତି ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ବେଳେ ଦିଗ ପରିବର୍ତ୍ତନ କରିବ ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଗତିପଥକୁ ନେଇ ସ୍ପଷ୍ଟ ସୂଚନା ଦିଆଯିବ ବୋଲି କହିଛନ୍ତି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବିଶେଷ କରି ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଏବଂ ପୁରୀ ଜିଲ୍ଲା ସମେତ ଅନ୍ୟ ଜିଲ୍ଲା ଗୁଡ଼ିକରେ ବର୍ଷା ସହ ଝଡ଼ ତୋଫାନ ହେବା ନେଇ ଚେତାବନୀ ଜାରି ହୋଇଛି କୌଣସି ବି ସ୍ଥାନକୁ ସମାନ କରିବା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର୍ ସତ୍ୟବ୍ରତ୍ର ସାହୁ ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନରେ ରହିବା ସହ ଟ୍ରାଫିକ ନିୟମକୁ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଅଛି ପରବର୍ତ୍ତୀ ଖବର ମଣିପୁର ଆରକ୍ଷଣ ବିବାଦକୁ ନେଇ ଦେଖାଦେଇଥିବା ହିଂସା ଉଗ୍ର ରୂପ ଧାରଣ କରିଛି ଏହି ହିଂସାରେ ବର୍ତ୍ତମାନ ସୁଦ୍ଧା ଚଉବନ ଜଣ ଲୋକଙ୍କର ଜୀବନ ହାନି ହୋଇଥିବା ବେଳେ ଶହେରୁ ଅଧିକ ଲୋକେ ଆହତ ହୋଇଛନ୍ତି ତେବେ ହିଂସା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଖରାପ ପ୍ରଭାବ ପକାଉଛି ହିଂସାକୁ ଦୃଷ୍ଟିରେ ରଖି ନ୍ୟାସନାଲ୍ ଏଲିଜିବିଲିଟି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ନିଟ୍ ୟୁଜି ଦୁଇହଜାର ତେଇଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଆସନ୍ତା ସାତ ତାରିଖରେ ହେବାକୁ ଥିବା ମେଡ଼ିକାଲ ପ୍ରବେଶିକା ପରୀକ୍ଷା ସ୍ଥଗିତ ହୋଇଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ ଟି ଏ ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରିବ ବୋଲି ସୂଚନା ଆସୁଅଛି ପରବର୍ତ୍ତୀ ଖବର ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗ ଦୋଷ ଛଡ଼ାଇ ଦେଲା ଟାଟା ପାର୍ କହିଲା ପ୍ୟାନେଲରେ ଥାଇପାରେ ସମସ୍ୟା ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗ ସମାବର୍ତ୍ତନ ଉତ୍ସବ ପାଇଁ ବିଦ୍ୟୁତ୍ ଯୋଗାଇ ଦିଆଯାଇଥିବା ଟାଟା ବାହାର ତାର କିଛି ଭୁଲ ନଥିବା କହିଛି ସଭାସ୍ଥଳର ପ୍ୟାନେଲ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବା ତାର ଦାୟିତ୍ୱ ଥିଲା ବାକି କାମ ବିଶ୍ୱବିଦ୍ୟାଳୟର କହି ହାତ ଛାଡ଼ି ଦେଇଛି ଟାଟା ପାୱାର କର୍ତ୍ତୃପକ୍ଷ ସୂଚନା ଆସୁଅଛି ପରବର୍ତ୍ତୀ ଖବର ଏଣିକି ଅଧିକ ମିଳିବ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ରେ ସୁଧ ଗ୍ରାହକମାନଙ୍କ ପାଇଁ ଆସିଲା ଖୁସି ଖବର ଗ୍ରାହକମାନେ ସର୍ବଦା ଅଧିକ ସୁଧ ପାଇବା ଲାଭରେ ରହିଥାନ୍ତି ତେଣୁ ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ମଧ୍ୟ ନିୟମିତ ବ୍ୟବଧାନରେ ବଢ଼ିଆ ଅଫର୍ ସବୁ ଲଞ୍ଚ କରିଥାନ୍ତି ତେବେ ଆପଣମାନେ ଯଦି ଫିକ୍ସ ଡିପୋଜିଟ୍ ଏଫ୍ଏଡିରେ ଅଧିକ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି ତେବେ ଆପଣମାନଙ୍କ ପାଇଁ ଏକ ବଢ଼ିଆ ଇନଭେଷ୍ଟମେଣ୍ଟ ସ୍କିମ୍ ଆସିଛି ତେବେ ସୂଚନା ମୁତାବକ ସୂର୍ଯ୍ୟୋଦୟ ସ୍କୁଲ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ନିକଟରେ ଏକ ବଢ଼ିଆ ଏଫ୍ଏ ଡି ସ୍କିମ୍ ଲାଗୁ କରାଯାଇଛି ଏହି ଏଫ୍ଏଟିରେ ଗ୍ରାହକମାନେ ନଅ ଦଶମିକ ଛଅ ପରସେଣ୍ଟ ସୁଧ ପାଇବେ ଅନ୍ୟ ବ୍ୟାଙ୍କର ଏଫ୍ଏଟି ଠାରୁ ଏହି ବ୍ୟାଙ୍କର ଏଫ୍ଏଟିରେ ଗ୍ରାହକମାନେ ନିଶ୍ଚିନ୍ତ ଅଧିକ ଫାଇଦା ପାଇବେ ବୋଲି ସୂଚନା ଆସୁଅଛି ପରବର୍ତ୍ତୀ ଖବର ଏଥର ପାଞ୍ଚ ଦିନ ଚାଲିବ ବ୍ୟାଙ୍କ ଭାରତର ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ ପାଞ୍ଚ ଦିନ କାମ କରି ଦୁଇ ଦିନ ଛୁଟି ପାଇପାରିବେ କର୍ମଚାରୀମାନେ ସୋମବାରରୁ ଶୁକ୍ରବାର ଯାଏ କାମ କରିବେ ୟୁନାଇଟେଡ଼୍ ଫୋରମ୍ ଅଫ୍ ବ୍ୟାଙ୍କ ଏମ୍ଫାଲାଇ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ କରୁଛି ଖୁବ୍ ଶୀଘ୍ର ଏପରି ବ୍ୟବସ୍ଥା ଲାଗୁ ହେବ ବ୍ୟାଙ୍କ କ୍ଷେତ୍ରରେ ବୋଲି ସୂଚନା ଆସୁଅଛି ପରବର୍ତ୍ତୀ ଖବର ଆଫ୍ରିକୀୟ ଦେଶ କୁଙ୍ଗେରେ ଭୟଙ୍କର ଭୂସଳନ ଏଗାର ଶିଶୁଙ୍କ ମୃତ ଶହେ ଛଅ ସ୍ତ୍ରୀ ମୃତ ଆଫ୍ରିକୀୟ ଦେଶ କୁଙ୍ଗେରେ ଦୁଇ ଦିନ ଧରି ଲାଗି ରହିଥିବା ବର୍ଷା କାରଣରୁ ଭୂସଳନ ହୋଇଛି ଏହାଫଳରେ ଏବେ ଶହେ ଛଅସ୍ତରି ଜଣ ଲୋକଙ୍କର ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଅଛି ମୃତକଙ୍କ ମଧ୍ୟରେ ଏଗାର ଜଣ ଛୋଟ ପିଲା ଥିବା ସୂଚନା ରହୁଅଛି ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ଦକ୍ଷିଣ କାମ୍ଭୁ ଅଞ୍ଚଳ କାଲାହେ ରେ ମେ ଚାରି ତାରିଖରେ ଏକ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଫଳରେ ନଦୀକୁ ଅଞ୍ଚଳରେ ଥିବା ଗ୍ରାମ ଗୁଡ଼ିକ ବୁଡ଼ି ଯାଇଥିଲା ଏହି ବୁଡ଼ିବା ପାଣିରେ ଏଗାର ଜଣ ଛୋଟ ପିଲା ଭାସିଯାଇଥିବା ସୂଚନା ରହୁଅଛି ପରବର୍ତ୍ତୀ ଖବର ମଣିପୁରରେ ହିଂସା ହେତୁ ଏଯାବର୍ତ୍ତ ଚଉବନ ଜଣ ଲୋକଙ୍କର ପ୍ରାଣହାନୀ ହୋଇଛି ଚଉବନ ଜଣ ଲୋକଙ୍କ ମଧ୍ୟରୁ ଷୋହଳଟି ମୃତଦେହ ଚୁରାଚନ୍ଦ୍ରପୁର ଜିଲ୍ଲା ଡାକ୍ତରଖାନାରେ ରଖାଯାଇଥିବା ବେଳେ ପନ୍ଦରଟି ମୃତଦେହ ଜବାହରଲାଲ ନେହେରୁ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଏମ୍ଫାଲ ଇନଷ୍ଟି ଅଛି ବୋଲି ପି ଟିଆଇ ରିପୋର୍ଟରେ ସୂଚନା ଦିଆଯାଇଅଛି ପରବର୍ତ୍ତୀ ଖବର କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର ଏଣିକି ଦେଶର କୋଟି କୋଟି କୃଷକଙ୍କୁ ସରକାରଙ୍କ ତରଫରୁ ମିଳିବ ତିନିଲକ୍ଷ ଟଙ୍କା କୃଷକଙ୍କ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ସମସ୍ୟା ଚାଲୁ ରହୁଥିବା ବେଳେ ବର୍ତ୍ତମାନ ଏକ ଉପହାର ଆଣିଛନ୍ତି ସରକାର ଏହି ଟଙ୍କା ଏବେ କୃଷକଙ୍କ ଆର୍ଥିକ କ୍ଷେତ୍ରରେ ଖୁବ ସାହାଯ୍ୟ କରିବ ଦେଶର କୃଷକଙ୍କ ଆର୍ଥିକ ବିକାଶ ପାଇଁ ନୂଆ ନିୟମ ଆଣୁଛନ୍ତି ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ସରକାର କୃଷକଙ୍କ ପାଇଁ କେସି ସୁବିଧା ମଧ୍ୟ ଦେଉଛନ୍ତି ସରକାର ଏହାଦ୍ୱାରା କୃଷକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ମିଳିପାରିବ ଏଥିପାଇଁ ପି ଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀ ଚାଷୀ ବୁଲ କିଷାନ କ୍ରେଡ଼ିଟ୍ କାର୍ଡ଼ ସୁଇଚ୍ କରିବା ପାଇଁ ଆଦେଶ ଦିଆଯାଇଛି ଯାହାଫଳରେ ଆଗକୁ ଏପରି ବ୍ୟବସ୍ଥା ଲାଗୁ ହେବ ଚାଷୀଙ୍କୁ ତିନିଲକ୍ଷ ଟଙ୍କାର ଫାଇଦା ମିଳିବ ପରବର୍ତ୍ତୀ ଖବର ବଦଳିଲା ଏସ୍ ବି ଆଇ କ୍ରେଡ଼ିଟ୍ କାର୍ଡ଼ ନିୟମ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଯାଇଛି ଯାହାକୁ ଏବେ ଏକ ମାସ ବିତିଯାଇଛି ମେ ମାସରୁ ଅନେକ ନୂଆ ନିୟମ କାର୍ଯ୍ୟକାରୀ ହୋଇଛି ଏହି ମାସରେ ଅନେକ ପରିବର୍ତ୍ତନ ଦେଖାଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ ଏସ୍ ବି ଆଇ କ୍ରେଡ଼ିଟ୍ କାର୍ଡ଼ ଓ ପେମେଣ୍ଟ ସର୍ଭିସ୍ ଏସ୍ ବି ଆଇ କାର୍ଡ଼ ମେ ଦୁଇରୁ କିଛି ନିୟମ ଲାଗୁ କରିଛି ତେବେ ଅଫିସିଆଲ୍ ୱେବସାଇଟ୍ ଓ ଇମେଲ ମାଧ୍ୟମରେ ଗ୍ରାହକଙ୍କୁ ଏହି ପରିବର୍ତ୍ତନ ସମ୍ପର୍କରେ ସବିଶେଷ ତଥ୍ୟ ମିଳିଛି ଯାହା ଏସ୍ ବି ଆଇ କାର୍ଡ଼ ଜାରି କରିଛି ଯଦି ଆପଣ ଜଣେ ଏସ୍ ବି ଆଇ କାର୍ଡ଼ ଗ୍ରାହକ ତେବେ ଆପଣମାନଙ୍କୁ ଏହି ଖବର ଜାଣିବା ନିହାତି ଜରୁରୀ ତେବେ ସୂଚନା ଅନୁସାରେ ଗ୍ରାହକମାନେ ଆଉ ଆର୍ମନ୍ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଇଜି ଡିନର୍ ପ୍ରାଇମ୍ ଲ୍ୟାନ୍ସକଟ୍ ଗୋଲ୍ଡ ସଦ୍ୟତାର ଆଉ ଲାଭ ଉଠାଇ ପାରିବେ ନାହିଁ ଆର୍ମନ୍ କ୍ରେଡ଼ିଟ୍ କାର୍ଡ଼ଧାରୀମାନେ ପାଞ୍ଚ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚରେ ଆର୍ ବି ଏଲ୍ ଲାକ୍ସରୁ ପାଞ୍ଚ ହଜାର ଟଙ୍କା କୁପନ ଆଉ ପାଇବେ ନାହିଁ ପରବର୍ତ୍ତୀ ଖବର ପୁଣି ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ପକ୍କାଘର ପକ୍କାଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ ଏବେ ପାଞ୍ଚ ହଜାର ଟଙ୍କା ଲୋକଙ୍କୁ ମିଳିଲା ତେବେ ଏହାରି ଭିତରେ ଓଡ଼ିଶାରେ ସାଢ଼େ ଆଠ ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିସାରିଥିବା ବେଳେ ଆହୁରି ସାଢ଼େ ସାତ ଲକ୍ଷ ଲୋକଙ୍କୁ ମିଳିବା ଲାଗି ଫ୍ରେଣ୍ଡିଂରେ ରହିଛି ଯାହାକି ଏହି ସୂଚନା ରହୁଅଛି ଖୁବ୍ ଶୀଘ୍ର ଫ୍ରେଣ୍ଡିଂ ଲୋକଙ୍କୁ ମଧ୍ୟ ପକ୍କା ଘର ମିଳିବ ଏଥିସହିତ ପକ୍କା ଘର ପାଇଁ ଏବେ ନୂଆରେ ମଧ୍ୟ ଆପ୍ଲାଏ କରିପାରିବେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ଲୋକ ଏବଂ ପକ୍କା ଘରଟିଏ ପାଇନାହାଁନ୍ତି ସେମାନେ ଏବେ ଆପ୍ଲାଏ କରିପାରିବେ আপোনাৰ অনলাইন চাহাযৰে আপ্লাই কৰি পাৰিব মনে ৰখত এতিপ্ক আপোনাৰ জাঘ ঘৰ ৰ নিতি ভাৱে জৰুৰী আপোনালোকৰ বাৰ্ষিক আয়ম ৰ দৰকাৰ প্ৰকৃত গণী গৰীব শ্ৰেণীৰ লোক হি আপ্লাই কৰিব দ্বাৰা পকা ঘৰটি আপোনাক হণ্ড্ৰেড পাৰচেণ্ট মিপাৰিব তাৰপিছত পূৰ্ৱৰু বহুত লোক আপ্লাই কৰি মানে পকা ঘৰ পাওঁ তে আপোনাৰ যদি পাই নহ'লে আপোনাৰ এবাৰ আপ্লাই কৰি পাৰিব

କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିସାରିଥିବା ବେଳେ ଆଗକୁ ଆସୁଛି ସାଧାରଣ ନିର୍ବାଚନ ତେବେ ଏହା ପୂର୍ବରୁ କୃଷକ ଭାଇମାନଙ୍କୁ ପୁଣି ଭେଟି ଦେବେ ସରକାର ଯାହାଫଳରେ ଏବେ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ମିଳିବ କାଳିଆ ଯୋଜନାରେ ଟଙ୍କା ପୂର୍ବରୁ ଭୂମିହୀନ ଚାଷୀଙ୍କୁ ଦୁଇ ବର୍ଷ ହେବ ଟଙ୍କା ମିଳିନଥିବା ବେଳେ ଏବ ବର୍ଷ ମିଳିବ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ତେବେ ଭୂମିହୀନ ଚାଷୀଙ୍କର ମଧ୍ୟ ଲିଷ୍ଟ ନା ଥିବାବେଳେ